ଆସିବ ପରବର୍ତ୍ତୀ ଖବରକୁ। 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍ ଆରମ୍ଭ ହୋଇଛି ଏବଂ ଆଜିଠୁ ଆରମ୍ଭ ହେବ ମେଡାଲ ଲଢ଼େଇ। 9 ତାରିଖ ପର୍ଯ୍ୟନ୍ତ ଏହି ଘମାଘୋଟ ପ୍ରତିଯୋଗିତା ଚାଲିବ। ଆଜି ସକାଳ 8:30ରୁ ଡେକାଥଲନ 100 ମିଟର ଦୌଡ଼ରୁ ଆରମ୍ଭ ହୋଇଛି ଅଭିଯାନ। ଡେକାଥଲନରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଅଭିଷେକ ସେଟ୍ଟୀ। ତେବେ ପ୍ରଥମ ଦିନରେ ଆଜି ସନ୍ଧ୍ୟାରେ ରହିବ ଓଡ଼ିଶାର ନଜର। ମହିଳା ଏବଂ ପୁରୁଷ 100 ମିଟର ଦୌଡ଼ ଇଭେଣ୍ଟରେ ଓଡ଼ିଶାର ଦୂତି ଚାନ୍ଦ ଏବଂ ଅମିୟ ମଲ୍ଲିକ ଟ୍ରାକ୍ରେ ଦୌଡ଼ିବେ। जापान के एक और एथलीट जिनका मैं जिक्र कर रहा था, तो जापान की तरफ से यहां पर जीत दर्ज हुई। फाइनली आपको मालूम होगा ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଯାଇଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିୟନସିପ୍। ଆଜି ସନ୍ଧ୍ୟାରେ ସମସ୍ତଙ୍କ ନଜର ରହିବ, କାହିଁକିନା ଦୂତି ଚାନ୍ଦ ଏବଂ ଅମିୟ ମଲ୍ଲିକ ଆଜି ଦୌଡ଼ରେ ଭାଗ ନେବେ। ପ୍ରକୃତରେ ସମସ୍ତଙ୍କ ନଜର ରହିଛି ଦୂତି ଚାନ୍ଦ ଏବଂ ଅମିୟ ମଲ୍ଲିକଙ୍କ ଉପରେ। ପ୍ରକୃତରେ ହୋମ୍ ଗ୍ରାଉଣ୍ଡରେ କ'ଣ ଖେଳ ପ୍ରଦର୍ଶନ କରୁଛନ୍ତି ଏବଂ କେତେ ଉଚ୍ଚମାନର ଖେଳ ପ୍ରଦର୍ଶନ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। 100 ମିଟର ଦୌଡ଼ରୁ ଏହି ଅଭିଯାନ ଆରମ୍ଭ ହୋଇଯାଇଛି ଏବଂ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଅଭିଷେକ ସେଟ୍ଟୀ। ଦ୍ୱିତୀୟ ଇଭେଣ୍ଟରେ ମହିଳା 1500 ମିଟର ଦୌଡ଼ ପ୍ରଥମ ରାଉଣ୍ଡ ଶେଷ ହୋଇଛି। ଭାରତର ଆଥଲେଟ୍ ମୋନିକା ଚୌଧୁରୀ ରହିଛନ୍ତି ଚତୁର୍ଥ ସ୍ଥାନରେ। ପ୍ରଥମ ଦିନରେ ଆଜି ସନ୍ଧ୍ୟାରେ ରହିବ ସମସ୍ତଙ୍କର ନଜର। ମହିଳା ଏବଂ ପୁରୁଷ 100 ମିଟର ଦୌଡ଼ ଇଭେଣ୍ଟରେ ଓଡ଼ିଶାର ଦୂତି ଚାନ୍ଦ ଏବଂ ଅମିୟ ମଲ୍ଲିକ ଟ୍ରାକ୍ରେ ଦୌଡ଼ିବେ, ଯାହାପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ପ୍ରକୃତରେ ସନ୍ଧ୍ୟା ସମୟରେ ଅଧିକ ନଜର ରହିଛି ଯେ କିଭଳି ଭାବରେ ଖେଳ ପ୍ରଦର୍ଶନ କରୁଛନ୍ତି ଅମିୟ ମଲ୍ଲିକ ଏବଂ ଦୂତି ଚାନ୍ଦ ନିଜର ହୋମ୍ ଗ୍ରାଉଣ୍ଡରେ ସେ କିଭଳି ଭାବରେ ଏବଂ ଉନ୍ନତ ମାନର ଖେଳ ପ୍ରଦର୍ଶନ କରୁଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର।